ବରା ଆମର ଗୋଟେ ଖାଦ୍ୟ ଭିତରେ ଅନ୍ୟତମ ଏକ ଖାଦ୍ୟ। ଦେଖନ୍ତୁ ଆମର ଢେଙ୍କାନାଳରେ ବରା ଫେମସ୍, କିନ୍ତୁ ଓଡ଼ିଶାରେ କୋଣେ କୋଣରେ ବରାର ପ୍ରସ୍ତୁତି ଚାଲିଛି ବା ବିକ୍ରି ଚାଲିଛି। ମୁଁ ଆପଣଙ୍କୁ ଆଜି ଗୋଟେ ଦେଖାଉଛି, ଦେଖନ୍ତୁ ଏତେ ବରା ତିଆରି ହେଉଛି, ମାନେ ଯୋଡ଼େ କରେଇ ଆଉ ଯୋଡ଼େ କାରିଗର ଫଟାଫଟ ବରା ତିଆରି ହେଉଛି। ଆଉ ଦେଖନ୍ତୁ ଏଠି ଟ୍ରେ ବି ଖାଲି, ମାନେ ବରା ପଇଲା ତାପରେ ବରା ଖାଲି, ମାନେ ଏତେ ଲୋକ ଆପଣ ଚାରିକରେ ଏତେ ଲୋକ ଠିଆ ହେଇଛନ୍ତି ବରା ନେବା ପାଇଁକି। ଏକରେ ବରା ଟିକେ ଏଠି ଶସ୍ତା, ମାନେ 10 ଟଙ୍କାରେ 5ଟା ବରା, କିନ୍ତୁ ଦେଖନ୍ତୁ ବରା ସାଙ୍ଗେ ସାଙ୍ଗେ ସରିଗଲା। ଯୋଡ଼େ କରେଇରେ 2 ଜଣ ଲୋକ ଛାଣୁଛନ୍ତି, କଣ୍ଟିନ୍ୟୁ ଛଣା ଚାଲିଛି, କିନ୍ତୁ ବରା ଟ୍ରେ ଖାଲି। ମାନେ ଏତେ ଡିମାଣ୍ଡ, ଆପଣ ବିଶ୍ୱାସ କରିବେ। ମୁଁ ଆପଣ ଜାଗାଟା ବତାଉଛି, ଆପଣଙ୍କୁ ଲୋକେସନ୍ଟା କହୁଛି। ଆମର ଏଇଟା ହେଉଛି ହଂସପାଳ ଭିତରକୁ ଜଷ୍ଟ ବାଲିଅନ୍ତା ବଜାର ଅଛି, ସେଠି ହାଟ ହୁଏ ରବିବାର ଆଉ ବୁଧବାର। ଏ ହାଟ ଭିତରେ, ହାଟ ମଝିରେ ଏ ମଉସା ବରା ବିକୁଛନ୍ତି। ଆପଣ ଯେବେ ବି ଯାଇ ଖାଇପାରିବେ, କେବଳ ବୁଧବାର ଆଉ ରବିବାର। ମନେ ରଖିଥାନ୍ତୁ, ବୁଧବାର ରବିବାର ବରା କେବଳ ଏଠି ମିଳିବ। ଆଉ ବରା ଥରେ ଖାଆନ୍ତୁ, ତାପରେ କମେଣ୍ଟରେ ଲେଖନ୍ତୁ।